ଅସହ୍ୟ ହେଉଛି ତାତି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟ ହେଇଗଲାଣି। ମଣିଷଟେ ହେଲେ କୋଉଠୁ ପାଣି କିଛି ପିଇ ଦେଉଛି, କିନ୍ତୁ ସେ ବୁଲା ଜୀବ ଜନ୍ତୁଙ୍କ ପାଇଁ କିଏ ଅଛି? ତାଙ୍କ ପାଇଁ ଖାଦ୍ୟ ଓ ପାଣି ଯୋଗାଇ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ତାର ଦାୟିତ୍ୱକୁ ଯେମିତି ଭୁଲି ଯାଉଛି। ବୁଲା ଜୀବଜନ୍ତୁଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହିଁ ବିଏମ୍ସି, କିନ୍ତୁ ମାନବିକତା ଭୁଲି ନାହାନ୍ତି ରାଜଧାନୀବାସୀ। ନିଜେ ପାଣିକୁଣ୍ଡ ଥୋଇ ବୁଲା ଜୀବଜନ୍ତୁଙ୍କ ସେବା କରୁଛନ୍ତି। ଆମେ କିଛି ଯୁବଗଣ ମିଶିକି ଗୋଟେ ବ୍ୟବସ୍ଥା ଆମେ ଷ୍ଟାର୍ଟ କରିଛୁ କି କିଛି ଯୋଗଦାନ ଆମେ କରିପାରିବୁ କି ଏଥିରେ, ତେଣୁକରି ଆମେ ରସୁଲଗଡ଼ ଏରିଆରେ କିଛି କିଛି ପାଣିକୁଣ୍ଡ ସବୁ ଜାଗାରେ ରଖିବା ପାଇଁ ଚେଷ୍ଟା କରୁଛୁ। ବହୁତ ହି ଛୋଟ ମାତ୍ରାରେ କରିଛୁ, କିନ୍ତୁ ମୁଁ ଚାହିଁବି କି ସମସ୍ତେ ଏଠାରୁ ଇନ୍ସପାୟାର୍ ହୋଇକି ନିଜ ନିଜ ଏରିଆରେ କିଛି ପାଣିକୁଣ୍ଡ କିମ୍ବା ଘର ସାମ୍ନାରେ ଗୋଟେ ପାଣିକୁଣ୍ଡଟେ, କିଛି ଖାଇବା ଜିନିଷ, ଘରେ ଆମର ବହୁତ ଖାଇବା ବଳିଯାଏ, ତ ଆମେ ତାକୁ ନ ଫୋପାଡ଼ିକି ଗୋଟେ କୁଣ୍ଡ ଭିତରେ ରଖିଦେବା, ଯାହାଦ୍ୱାରା କି ସବୁ ପଶୁପକ୍ଷୀ କିଛି କିଛି ଖାଇପାରିବେ। ତ ଆମକୁ ଯେମିତି ଭୋକ ଶୋଷ ଲାଗୁଛି ଖରାଦିନରେ, ଆମକୁ ବି ଖାଦ୍ୟଟା ନିହାତି ଦରକାର। ତ ଆମେ ଘରେ ବହୁତ ଖାଦ୍ୟ ଜିନିଷ ବଳୁଛି, ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛୁ, ସେଗୁଡ଼ା ଯଦି ନଷ୍ଟ ନ କରିକି ଆମେ ଗୋଟେ ଜାଗାରେ ରଖିକି ପେଜ ତୋରାଣୀ ହେଲା, ପନିପରିବା ଚୋପା ସବୁ ଜିନିଷ ଯଦି ଆମେ ରଖିବୁ, ତାହେଲେ ପଶୁପକ୍ଷୀ ଯେଉଁମାନେ ଖାଇବାକୁ ନ ପାଇକି ବହୁତ ମରିଯାଉଛନ୍ତି, ତ ସେମାନେ ବି ସେଗୁଡ଼ା ଖାଇକିନା ବଞ୍ଚିପାରିବେ। ବୁଲା ଜୀବଜନ୍ତୁଙ୍କ ପାଇଁ ପାଣି ସମସ୍ୟା ରହିଛି ବିଏମ୍ସି, କିନ୍ତୁ ଏହି ଘଟଣାକୁ ଗୁରୁତ୍ୱର ସହ ନେଉନାହିଁ। ସବୁ ବ୍ୟବସ୍ଥା ହେବ ବୋଲି କହି ଭୁଲି ଯାଇଛନ୍ତି ମେୟର। ସବୁ ବ୍ୟବସ୍ଥା ଅତିଶୀଘ୍ର ହେବ ବୋଲି ମେୟର ପ୍ରତିକ୍ରିୟାରେ କହିଛନ୍ତି। ଗତଥର ଯେଉଁ ପଶୁପକ୍ଷୀଙ୍କ ପାଇଁ ଯେଉଁ ପାଣି କମ୍ ଜାଗାରେ ରହିଥିଲା ବୋଲି ଅଭିଯୋଗ ହୋଇଥିଲା, ଏଥର ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣର ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ, ତେଣୁ ପାଣିର କୌଣସି ଅଭାବ ରହିବା ନାହିଁ ଭୁବନେଶ୍ୱରରେ। ରାଜ୍ୟ ସରକାର ଜୀବଜନ୍ତୁଙ୍କ କଥା ଭୁଲି ଯାଇଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ପ୍ରମୋଦ ମହାପାତ୍ରଙ୍କ ସହିତ ଅଭିନୟ ଆଦିତ୍ୟ ନାୟକ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।